ଜଙ୍ଗଲରେ ମାତିଛନ୍ତି କାଠ ମାପିଆ। ଜଙ୍ଗଲରୁ ବିଭିନ୍ନ ପ୍ରକାର ଦାମୀ କାଠ କାଟି ହେଉଛି ଚାଲାଣ, କିନ୍ତୁ ବନ ବିଭାଗର ନିରବ ଦଷ୍ଟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ହିଂମଣ୍ଡଳ ଜଙ୍ଗଲରୁ ଏହି ରିପୋର୍ଟ। ଜଙ୍ଗଲରେ ମାତିଛନ୍ତି ମାଫିଆ, ବହୁ ମୂଲ୍ୟବାନ ଗଛ କାଟି କରୁଛନ୍ତି ଜଙ୍ଗଲ ସଫା। ବନ ଅଧିକାରୀ ଓ ମାଫିଆଙ୍କ ମିଳିଭଗତରେ ନଷ୍ଟ ହେବାରେ ଲାଗିଛି ପରିବେଶ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ହିଙ୍ଗି ମଣ୍ଡଳ ସଂରକ୍ଷିତ ଜଙ୍ଗଲରେ ମାତିଛନ୍ତି କାଠ ମାଫିଆ। ଜଙ୍ଗଲରୁ କଟା ହେଉଛି ବହୁ ମୂଲ୍ୟବାନ ଗଛ। ପ୍ରାୟ ପାଞ୍ଚ ବର୍ଷ ଧରି ଏଠି ସକ୍ରିୟ ମାଫିଆ। ଗୋଟିଏ ପଟେ ବନ ବିଭାଗ ବନୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ଜଙ୍ଗଲକୁ ମାଫିଆଙ୍କ ହାତକୁ ଟେକି ଦେଇଛି। ସଂରକ୍ଷିତ ଜଙ୍ଗଲକୁ କାଠ ମାଫିଆଙ୍କ ପ୍ରବେଶ ନିଷେଧ ଅଛି, ତା ସତ୍ତ୍ୱେ ନଷ୍ଟ ହେବାରେ ଲାଗିଛି ପରିବେଶ। ଜଙ୍ଗଲ ନଷ୍ଟ ଯୋଗୁଁ ଏବେ ବନ୍ୟଜନ୍ତୁ ଗାଁ ମୁହାଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସବୁ ଜାଣି ଚୁପ୍ ବସିଛନ୍ତି ବନ ଅଧିକାରୀ। ଆମ ଯେତିକି ଜଙ୍ଗଲ ଥିଲା ରଖିଛ, ଜଙ୍ଗଲ କାଟିକି ପୁରା ସଫା କରିଦେଇକି ଦୁଇଶହ ହେକ୍ଟର ଜାଗା ପୁରା କାଟିକି ସଫା କରିଦେଇସାରିଲେଣି। ଗାଡ଼ିରେ କେତେବେଳେ ଯାଉଛି ଆମେ ଜାଣିଛି, କିନ୍ତୁ ଡିପାର୍ଟମେଣ୍ଟ କିଛି ସହଯୋଗ କରୁନା ଆମକୁ। ଜଙ୍ଗଲରେ ପ୍ରାୟ 200 ଏକରରୁ ଅଧିକା ଜଙ୍ଗଲ ଥିଲା ନଷ୍ଟ କରିସାରେ। ଆମେ ସେଇଟା 3 ବର୍ଷ ପୂର୍ବରୁ ଅଭିଯୋଗ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ, କେମିତି ତାର ପଦକ୍ଷେପ କିଛି ନେଲେ ନାହିଁ। କହିଲେ ଯେ ଆମେ ତ ଡିପାର୍ଟମେଣ୍ଟକୁ ଧରି କାମ କରୁଛୁ, ଆଉ ତମେ କ'ଣ ପାର୍ଟି କରିଦେବୁ ସେ ନିଜେ କହିଥିଲେ। ହିଙ୍ଗି ମଣ୍ଡଳ ସଂରକ୍ଷଣ ଜଙ୍ଗଲରୁ ପାଖାପାଖି 200 ହେକ୍ଟର ଜଙ୍ଗଲକୁ ସଫା କରିସାରିଲେଣି ମାଫିଆ। ତଥାପି ବନ ବିଭାଗର ଚେତା ପଶୁନି, ଅଭିଯୋଗ ପରେ ବି ଆଖି ଦୃଶିଆ ପଦକ୍ଷେପ ନେଉନି ବିଭାଗ। ଆଠମଲ୍ଲିକ ବନାଞ୍ଚଳ ଆଦିବାସୀଙ୍କ ଜୀବନ ଜୀବିକା ଜଙ୍ଗଲ ସହ ଜଡ଼ିତ, ଏଭଳି ସ୍ଥିତିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ସେପଟେ ଆଠମଲ୍ଲିକ ବନାଞ୍ଚଳ ଅଧିକାରୀ କହିଛନ୍ତି, ଆମ ପାଖକୁ ସେମିତି କିଛି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶାଳ, ପିଆଶାଳ, କୁର୍ମ ସବୁ ଦାମିକିଆ ଜିନିଷ ସବୁ ପଦା କରାଯାଉଛି। କାଠ ମାଫିଆ ମାନେ ବୋଲି ଆମକୁ କ'ଣ କରିବା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧରିକି ସବୁ କାର୍ଯ୍ୟକ୍ରମ କରୁଛୁ। ସେମିତି ତ ଚାଲାଣ ହେବାର କିଛି ଅଭିଯୋଗ ମାନେ ମୁଁ ନଜରକୁ ଆସିନାହିଁ, ନଜର ଆସିଲେ ନିହାତି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ବିଗତ 5 ବର୍ଷ ଧରି ହିଂମଣ୍ଡଳ ଗ୍ରାମ ଜଙ୍ଗଲରେ ମାତିଛନ୍ତି କାଠ ମାଫିଆ ମାନେ, ବିଭିନ୍ନ ଦାମୀ କାଠ କାଟି କରୁଛନ୍ତି ଚାଲାଣ, ଏବଂ ବନ ବିଭାଗ ସୂଚନା ଦେଉଛି ଯେ ଆମ ପାଖରେ ଖବର ନାହିଁ। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗର ପାଦ ପଡ଼ୁନି ଉକ୍ତ ଜଙ୍ଗଲରେ। ତେବେଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି କାଠ ମାଫିଆଙ୍କୁ ସୁରକ୍ଷା ଦେଉଛି ଆଠମଲ୍ଲିକ ବନଖଣ୍ଡ ଅଧିକାରୀ? ତେବେ ଦେଖିବାକୁ ବାକି ରହିଲା କେବେ ଖରା ପଡ଼ୁଛନ୍ତି କାଠ ମାଫିଆମାନେ, ନା ଏଭଳି ବନଖଣ୍ଡ ଅଧିକାରୀଙ୍କର ଛତ୍ରଛାୟା ତଳେ ରହି କାଠ ମାଫିଆମାନେ ନିଜର ରାଜତ୍ୱ ବିସ୍ତାର କରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି, ଅର୍ଗସ୍ ନ୍ୟୁଜ୍।